ଖ୍ରୀଷ୍ଟାପୂର୍ବ 560 ବୈଶାଖ ପୂର୍ଣ୍ଣିମା ତିଥିରେ ହିମାଳୟ ପାଦଦେଶରେ ଅବସ୍ଥିତ କପିଳବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉପବନରେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ। ଗୌତମଙ୍କର ପିତା ଶୁଦ୍ଧୋଧନ ଶାକ୍ୟ ବଂଶୀୟ ରାଜା ଥିଲେ। ମାତା ମାୟା ଦେବୀଙ୍କ କୋଳରୁ ଗୌତମ ବୁଦ୍ଧ ଜନ୍ମଲାଭ କରିବାର 1 ସପ୍ତାହ ପରେ ମାତାଙ୍କର ମୃତ୍ୟୁ ହୋଇଗଲା। ପ୍ରକୃତରେ ଗୌତମ ବୁଦ୍ଧଙ୍କର ପ୍ରକୃତ ନାମ ଥିଲା ସିଦ୍ଧାର୍ଥ। ଯେହେତୁ ମାତାଙ୍କର ମୃତ୍ୟୁ ହେବାରୁ ବିମାତା ଗୌତମୀଙ୍କ ଦ୍ୱାରା ପରିପାଳିତ ହୋଇଥିବାରୁ ତାଙ୍କର ନାମ ଗୌତମ ରଖାଗଲା। ରାଜପୁତ୍ର ହେଲେ ମଧ୍ୟ ରାଜକୀୟ ଭୋଗବିଳାସ ପ୍ରତି ତାଙ୍କର ମନ ଆକୃଷ୍ଟ ନଥିଲା। ସେ ସଂସାରେ ବିରାଗୀ ଥିଲେ। ପୁତ୍ରରେ ଏଭଳି ଆଚରଣ ଦେଖି ପିତା ତାଙ୍କର ଗୋପନାମ୍ନୀ ନାମ ଏକ ସୁନ୍ଦରୀ ରାଜକନ୍ୟାଙ୍କ ସହ ବିବାହ କରାଇଦେଲେ। ବିବାହର 1 ବର୍ଷ ପରେ ଗୌତମୀଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା। ମାତ୍ର ଯାହାଙ୍କର ଜନ୍ମର ଉଦ୍ଦେଶ୍ୟ ଅନ୍ୟ କିଛି, ସେ କିପରି ସାଂସାରିକ ବନ୍ଧନରେ ବାନ୍ଧିଥାନ୍ତି। ଦିନେ କପିଳବସ୍ତୁ ନଗର ପରିଭ୍ରମଣ କଲାବେଳେ ଗୌତମ ଏକ ଜ୍ୱରଗ୍ରସ୍ତ, ଏକ ରୁଗ୍ମ ବ୍ୟକ୍ତି ଏବଂ ଏକ ଶବ ଦେଖିବାରୁ ମନ ବିଚଳିତ ତାଙ୍କର ହେଲା। ମନୁଷ୍ୟର ଜନ୍ମ, ବାର୍ଦ୍ଧକ୍ୟ, ରୋଗ, ଦୁଃଖ, କ୍ଲେଶ, ମୃତ୍ୟୁ ବିଷୟରେ ଚିନ୍ତା କରି ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ଏସବୁରୁ ମୁକ୍ତି ଲାଭ କରିବାର ଉପାୟ ଚିନ୍ତା କରିବାକୁ ଲାଗିଲେ। ଏହି ସମୟରେ ସେ ଏକ ପ୍ରସନ୍ନ ବଦନ ଜୈନିକ ସନ୍ନ୍ୟାସୀଙ୍କୁ ଦେଖିଲେ। ସନ୍ନ୍ୟାସୀ ବରଣ କଲେ ଦୁଃଖରୁ ତ୍ରାହି ମିଳିବ ବୋଲି ସେ 38 ବର୍ଷ ବୟସରେ ଦିନେ ନିଶାର୍ଦ୍ଧରେ ସାଂସାରିକ ମାୟାବନ୍ଧନ ଛିନ୍ନ କରି ସମସ୍ତଙ୍କ ଅଗୋଚରରେ ରାଜପ୍ରସାଦ ତ୍ୟାଗ କଲେ। ପ୍ରଥମେ ସେ ମଗଧ ରାଜଧାନୀ ରାଜଗିରି ନିକଟରେ ଥିବା ଗୁମ୍ଫାରେ ଜଣେ ଋଷିଙ୍କୁ ଗୁରୁ ଭାବେ ଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ଶିକ୍ଷାରେ ସନ୍ତୁଷ୍ଟ ନ ହୋଇ କଠୋର ତପସ୍ୟା ପାଇଁ ବୋଧଗୟା ଆସିଥିଲେ। 6 ବର୍ଷ କଠୋର ପରେ ଏହି ତୁଚ୍ଛ ସାଧନ କେବଳ ଶରୀରକୁ କଷ୍ଟ ଦେବାକୁ ସାର ବୋଲି ବୁଦ୍ଧ ଅନୁଭବ କରିଥିଲେ। ଶେଷରେ ଏକ ବିଶାଳ ଅଶ୍ୱସ୍ଥ ବୃକ୍ଷ ତଳେ ଧ୍ୟାନରେ ବସି ସମାଧିସ୍ଥ ହେବା ପରେ ତାଙ୍କୁ ଜ୍ଞାନଲୋକ ପ୍ରାପ୍ତି ହେଲା। ଏହାପରେ ସେ ଭାରତବର୍ଷ ଭ୍ରମଣ କରି କାମନାର ବିନାଶର ଦୁଃଖର ବିନାଶ ବାଣୀ ପ୍ରଚାର କଲେ। ଗୌତମ ବୁଦ୍ଧଙ୍କର ଆଲୌକିକତା ହେଉଛି ଯେଉଁ ଦିନ ସେ ଜନ୍ମ ହୋଇଥିଲେ ସେହି ଦିନରେ ହିଁ ତାଙ୍କର ଜ୍ଞାନ ପ୍ରାପ୍ତି ଓ ମହାନିର୍ବାଣ ପ୍ରାପ୍ତି ହୋଇଥିଲା। ରହୁଛି ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେବ ଅନ୍ୟ ଜଣେ ମହାପୁରୁଷଙ୍କର ଜୀବନୀ କାହାଣୀକୁ ନେଇ। ରହୁଛି, ନମସ୍କାର।